ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାନ୍ତୁ। ସର୍ବପ୍ରଥମେ ମୋର ଜୀବନର ଦେବତା ଶ୍ରୀଗୁରୁ, ହୃଦୟର ନାଥ ପ୍ରାଣ ଠାକୁର, ପରମ ପ୍ରେମମୟ ଶୂନ୍ୟବାସୀ ବାବାମାନଙ୍କୁ କୋଟି କୋଟି ଅନନ୍ତ କୋଟି ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁ ସଦାପୂର୍ବକ ଶ୍ରବଣ କରୁଥିବା ଜ୍ଞାନୀ ଓ ଭକ୍ତ ବନ୍ଧୁମାନଙ୍କୁ, ମା ଓ ଭଉଣୀମାନଙ୍କୁ ମୋର ନମସ୍କାର। ଅଲେକ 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 ଗୁରୁ ପରମ ବ୍ରହ୍ମ ମହିମା, ଅଲେକ ଗୁରୁସ୍ୱାମୀ, ଅଲେକ ଗୁରୁ ଶୂନ୍ୟବାସୀ, ଅଲେକ ମହିମା। ଜୀବନରେ ସୁଖରେ ରହିବା ପାଇଁ ଏଇ ପାଞ୍ଚଟି କଥାକୁ ମନେ ରଖନ୍ତୁ। କିଛି କହିବା ଆଗରୁ ଶୁଣିବା ଶିଖନ୍ତୁ। କର୍ଷ କରିବା ଆଗରୁ କମାଇବା ଶିଖ। ଲେଖିବା ପୂର୍ବରୁ ମନେ ରଖିବା ଶିଖ। କିଛି କରିବା ପୂର୍ବରୁ ବୁଦ୍ଧି ବିଚାରି କର। ମରିବା ପୂର୍ବରୁ ବଞ୍ଚିବା ଶିଖ। ତାହେଲେ ଜୀବନରେ ସୁଖ ଦୁଃଖ ଜାଣିପାରିବ, ଏ ଖୁସିରେ ରହିପାରିବ। ବିଦାୟକାଳୀନ ଗୁରୁସ୍ୱାମୀ ପ୍ରଣାମ, ଅଲେଖ ମହିମା।